জানো কি কহন্তি জানো কি কহন্তি রামচন্দ্র মুখ চাই যুগে যুগে পত্নী মুহি তুম্বর ভাবে অবলা নারী জ্ঞান মোর নাই সর্বত সত্য মাদেব কান্ত দয়া প্রভু আজি কোন পথে দোচারু নারী ঘটে দোষ কেতে জন্মে জন্মে পিতৃ পিতা পূজানক পেনন্তি ପୂର୍ବରୁ ବଶିଷ୍ଠ ଋଷି ମୋତେ କହିଛନ୍ତି କଥା ଏକ ତୁମକୁ ମୁଁ ମାଗୁଅଛି ପ୍ରଭୁ ସଂସାରରେ ପତି କି ପତ୍ନୀ ଏକ ଆତ୍ମା ସବୁ ଶିବଧନୁ ଭାଙ୍ଗିଣ ଯେ ମୋତେ ବିବାହେଲ କୁଳଦୀପ ଛୁଇଁଲ ନିୟମ ତୁମ୍ଭେ କଲ ଭବିଷ୍ୟତ ଅନୁସାରେ ଚିତ୍ତ ଯେ ନ ଦେବ ଧର୍ମଶାସ୍ତ୍ର ପ୍ରମାଣ ଦ୍ୱାୟୀ ନ ହୋଇବ ଅଗ୍ନିଦେବଙ୍କ ସମ୍ମୁଖେ କହେ ଆପଣଙ୍କୁ ହୃଦୟରେ ବୋଧାଇ ପ୍ରଭୁ ବୋଧାଅ ପତ୍ନୀଙ୍କୁ କୁଶଗଟି ସଂସାରେ ଅଟଇ ଏତ ଭିନ୍ନ ଭିନ୍ନ ଆୟୁଷ ତୁଟଇ ମୁଁ କହୁଛି ସହ୍ୟ କର ମହାବାହୁ ତୃତୀୟ କହି ଅଞ୍ଜଳି ବିଲାତିଆ ପାତରଘଣ୍ଟା ଟମାଟର ଘାଟୁଥିଲେ ଚାହିଁ ବଚନ ବାସିଲେ ସତ୍ୟ କଲି ଜାନକୀ ଗଜୁ ଦେହ ତୃତୀୟ କହି ଅଞ୍ଜଳି ଅଗ୍ନିରେ ପକାଅ ବୁଝବାଟା ଆଜ୍ଞା ହେନ ହେଇଯାଇଛି ଜାଗା ଦିନ ଜାଗା ଆହୁରି କଥାଏ ଅଛି ଶୁଣ ଗୋ ସୁନ୍ଦରୀ ବିଭାଜ ଶାଳରେ କହୁଛି କର ଧରି ତୁ ମୋହର ପତ୍ନୀ ମୁଁ ଯେ ତୋର ଗେରସ୍ତ ଅନ୍ୟଥା କରିବ କିଏ ବହି ଘଟ ସୂତ୍ର ବିଧି ବିଧାତା ଯେ କରିଛି ବିଆଣ ଜନ୍ମ ନାରୀ ଏ ମିଳନ ନାରୀଙ୍କର ଦେବତା ଯେ ଝିଅ ପୂଜା ନାରୀ ସୂର୍ଯ୍ୟ ପାଇ ସୌଭାଗ୍ୟ ଯଶ ମିଳଇ ପ୍ରତିଶୋଧରେ ଶାସ୍ତ୍ର କଥା ଗୋଟି ସଖିର ମନରେ ବିବାହ ଗେରସ୍ତ ଯେବେ ଥିବ ତାଙ୍କ ଭୋଜନ ଯାଏ ଅନ୍ନ ନ ବସିବ।